ଓଡ଼ିଶା ଏକ ଏମିତି ଭୂମି ଅଟେ ଯାହା ଇତିହାସର ହୃଦୟର ସ୍ପନ୍ଦନ ଭିତରେ ଥରେଇ ଦିଏ କିଛି ଅଭୁଲା ସ୍ମୃତି, ଯାହା ମନ୍ଦିର ଦ୍ୱାର ଗୁଡ଼ିକରେ ସମୟର କାହାଣୀ ଶୁଣାଇଥାଏ, ଯେଉଁଠି ସମୁଦ୍ର ଜୁଆର ଆଉ ସଂସ୍କୃତିର ଗଭୀରତାକୁ ସାଙ୍ଗରେ ନେଇ ଜୁଆର ଢେଉ ସୃଷ୍ଟି ହୁଏ। ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ବରଂ କଳା, ସଂସ୍କୃତି, ପରମ୍ପରା, ଜ୍ଞାନର ଅଦ୍ଭୁତ ମିଳନ ଅଟେ। 2017 ପ୍ରଥମ ଥର ପାଇଁ ଦିଲ୍ଲୀର ଐତିହାସିକ ଗେଟ୍ ସମ୍ମୁଖରେ ଆରମ୍ଭ ହେଲା ଓଡ଼ିଶା ପର୍ବ। ଏହି ପର୍ବ ଦେଶର ରାଜଧାନୀକୁ ଓଡ଼ିଶାର ଜୀବନ୍ତ ସାଂସ୍କୃତିକ ପରମ୍ପରାରେ ସମସ୍ତଙ୍କୁ ବାନ୍ଧି ରଖିଥିଲା। ସେବେଠାରୁ ପ୍ରତିବର୍ଷ ଏହି ପର୍ବ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଜୀବନଶୈଳୀକୁ ବଡ଼ ଗର୍ବ ସହିତ ପ୍ରସ୍ତୁତି କରି ଆସୁଛି। ଏହି ଆୟୋଜନର ପରିକଳ୍ପନା ଓଡ଼ିଶା ସମାଜ ହିଁ କରିଥିଲା, ଯାହା ପ୍ରତିବର୍ଷ ହଜାର ହଜାର ଲୋକ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଦେଖିବା ପାଇଁ ସମାଗମ ହେଉଛନ୍ତି। ଓଡ଼ିଶୀ, ସମ୍ବଲପୁରୀ, ଛଉ ନୃତ୍ୟ, ଘୁମୁରା ଲୋକନୃତ୍ୟ, ଜଗନ୍ନାଥ ରଥଯାତ୍ରା ପରେ ସମଗ୍ର ଅତି ସୁନ୍ଦର ପ୍ରଦର୍ଶନୀ ସହିତ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇ ଲୋକେ ଆନନ୍ଦିତ ହେଉଛନ୍ତି। ଏହା ହେଉଛି ଓଡ଼ିଶା ପର୍ବର ବିଶେଷତ୍ଵ। ଆଉ ଆଜି ଶ୍ରୀମନ୍ ଯିଏ ରହିଛନ୍ତି, ଶ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ବର ଗାରିମା ବଢ଼ାଇବା ପାଇଁ ଓଡ଼ିଶା ପର୍ବରେ ଉପସ୍ଥିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ରହିଛି ଅହେତୁକ ଭଲ ପାଇବା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।